ରାଜ୍ୟରେ 48 ଦିନ ବ୍ୟାପୀ ମମିତା ମେହେର ହତ୍ୟାର ପ୍ରତିବାଦରେ ରାଜ୍ୟ ସରକାରଙ୍କର ଗୃହ ବିଭାଗର ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପ୍ରତିବାଦ ଚାଲୁ ରହିଛି ଏବଂ ସେ ପ୍ରତିବାଦରେ ବିରୋଧୀ ଦଳମାନେ ସାମିଲ ହୋଇଛନ୍ତି। ଘୋଷିତ ପ୍ରତିବାଦ ଚାଲିଛି ଯେଉଁ ଯେଉଁ ଜାଗାରେ ସରକାର ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀଙ୍କୁ ବହିଷ୍କାର ନ କରିଛନ୍ତି ଆନ୍ଦୋଳନ ଚାଲୁ ରହିବ ଏଭଳି ଘୋଷଣା ମଧ୍ୟ ଜାରି ରହିଛି। ବିଧାନସଭା ମଧ୍ୟ ଆରମ୍ଭ ହେଉଛି, ବିଧାନସଭାରେ ମଧ୍ୟ ସେ କଥା ଚାଲୁ ରହିବ, ରାଜରାସ୍ତାରେ ଚାଲୁ ରହିବ, ଓଡ଼ିଶାର କୋଣ ଅନୁକୋଣରେ ଏ ଆନ୍ଦୋଳନ ଚାଲୁଛି। ସେହି ପରିପ୍ରେକ୍ଷୀରେ ଗତକାଲି ବିଳମ୍ବିତ ଗତକାଲି ରାତିରେ ଯେଉଁଭଳି ଭାବରେ ଶାସକ ଦଳ ପ୍ରତିହିଂସା ପରାୟଣ ହୋଇ ମହିଳା ସାଂସଦ ଭୁବନେଶ୍ୱରର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କମ୍ୟୁନିଟି ହଲ୍ରେ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା ତାକୁ ମୁଁ ନିନ୍ଦା କରୁଛି, ଭର୍ସନା କରୁଛି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛି। ପ୍ରକୃତ ପକ୍ଷେ ରାଜ୍ୟରେ ମହିଳା ବିଜୁ ଜନତା ଦଳ ଶାସନରେ, ବିଜେଡି ଶାସନରେ ମହିଳା ବିପଦରେ ଅଛନ୍ତି। ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି। ଏନ୍ସିଆର୍ବିର ରେକର୍ଡ ରିପୋର୍ଟକୁ ମଧ୍ୟ ଆମେ ପ୍ରକାଶ କରିଛୁ, ପ୍ରକାଶ ହୋଇଛି ତା କଥାକୁ ମଧ୍ୟ ଏ ପ୍ରତିବାଦରେ ସ୍ଥାନ ପାଇଛି। ପ୍ରତିଦିନ ରାଜ୍ୟରେ ମହିଳା 4 ଧର୍ଷଣ, 6 ଅପହରଣ ଘଟଣା ଘଟୁଛି। 5 ବର୍ଷରେ 27,000 ଶିଶୁ ନିଖୋଜ ହୋଇଛନ୍ତି। ମମିତା ମେହେର ଭଳି ଜଣେ ମହିଳାଙ୍କୁ କେଉଁଭଳି ଭାବରେ ବିଭତ୍ସତାର ଭାବରେ ଅପହରଣ, ପରେ ପରେ ତାଙ୍କୁ ହତ୍ୟା କରାଗଲା, ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଲେ, ମାରିଲେ, କାଟିଲେ, 20 ଫୁଟର ଗାତ ଖୋଳିକି ତାକୁ ପୋତିଲେ, ଇଏ ଯେଉଁ ବିଭତ୍ସତା, ଇଏ ବିଭତ୍ସତାକୁ ଓଡ଼ିଶାବାସୀ ଆର ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳ ତାର ପ୍ରତିବାଦ କରୁଛି, କିନ୍ତୁ ପ୍ରମାଣିତ କରୁଛନ୍ତି ଶାସକ ଦଳ ମନ୍ତ୍ରୀଙ୍କୁ ତ ବହିଷ୍କାର କଲେ ନାହିଁ। ଓଡ଼ିଶାର ଝିଅ ବହୁମାନେ ଅପମାନିତ ହେଉଛନ୍ତି, ସେ ପ୍ରତି ନଜର ଦେଲେ ନାହିଁ। ଏକଥା କହିବ ଯିଏ ତା ଉପରେ ଆକ୍ରମଣ କରିବେ, ଜଣେ ମହିଳା ଜଣେ ସିଟିଜେନ୍ ଫୋରମର ମିଟିଂରେ ବସିଥିବା ଜାଗାରେ ତାକୁ ଦଖଲ କରିନେବା ଏବଂ ଟେକା ପଥର ମାରିକି ଯେଉଁଭଳି ଭାବରେ ଭାଣ୍ଡାମି କଲେ, ଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ରାଜ୍ୟରେ ସମ୍ବିଧାନର ସରକାର ଅଛି ବୋଲି ଏ ଜଣାପଡ଼ୁନାହିଁ। ଆଜି ସମ୍ବିଧାନ ଦିବସ, ଏଠି ମୌଳିକ ଅଧିକାର ନାଗରିକମାନଙ୍କର ଅଛି। ଯେଉଁଭଳି ଭାବରେ ରାଜ୍ୟରେ ଆନ୍ଦୋଳନ ଚାଲିଛି, ଏଥିରେ ସମଗ୍ର ଓଡ଼ିଶାର ଜନସାଧାରଣ ସାମିଲ ହେଲେଣି। ସରକାର ଦଳ ଏତେ ଅସହିଷ୍ଣୁତା ହେବାର କାରଣ କ'ଣ ଅଛି?
ଗଣତନ୍ତ୍ରରେ ପ୍ରତିବାଦ କରାଯାଏ। ପ୍ରତିବାଦର ମଧ୍ୟ ସେଥିରେ ସରକାର ଦଳ ମଧ୍ୟ ସଚେତନ ହୁଅନ୍ତୁ। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏ କଥା ପଚାରି ଆସୁଛୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟତାର ସହ ଯେଉଁ ସଙ୍କେତ ଦେଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ରେକର୍ଡେଡ୍ ଭାଷଣ ଶୁଣାଯାଉଛି, ନିଜେ ଶୁଣୁଛନ୍ତି କିନ୍ତୁ କହୁନାହାନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁନାହାନ୍ତି। ତ ଇଏ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନର ବିରୁଦ୍ଧାଚରଣ କରୁଛନ୍ତି। ତ ଯେଉଁଭଳି ଭାବରେ ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ପାଖରେ ଅବତାରଣା କରୁଛି, ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଚାଲେ, ଗଣମାଧ୍ୟମର ମଧ୍ୟ ସେଥିପ୍ରତି, ଗଣମାଧ୍ୟମ ଗୋଟିଏ ମାଧ୍ୟମ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆମେ ସମସ୍ତେ କହୁ, ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଡିବେଟ୍ ମଧ୍ୟ ହୁଏ। ମୋର ବାମ ପାଖରେ ବସିଥିବା ଆମର ପ୍ରବକ୍ତା ଗୋଟିଏ ଗଣମାଧ୍ୟମରେ ଡିବେଟ୍ ପରେ ପରେ ବିଜୁ ଜନତା ଦଳର ଜଣେ ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଡିବେଟ୍ ସରିଗଲା ପରେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ ତାହା ମଧ୍ୟ ବ୍ୟଥିତ କରିଛି ଆମ ସମସ୍ତଙ୍କୁ। ଇଏ ଅସହିଷ୍ଣୁତା କାହିଁକି ବାହାରୁଛି? ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଆର ଗୋଟିଏ ଗଣତନ୍ତ୍ରର ବିଶେଷତା ଇଏ। ତେଣୁ ଆଜି ଭଳି ଏକ ପବିତ୍ର ଦିବସରେ, ସମ୍ବିଧାନ ଦିବସରେ, ଇଏ ସମ୍ବିଧାନ ଦେଇଥିବା ଅଧିକାରକୁ ବିରୋଧୀଙ୍କୁ ତାକୁ କଣ୍ଠରୋଧ କରିବା ପାଇଁ ଯେଉଁ ଭାଣ୍ଡାମି କରାଯାଉଛି, ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ଉପରେ, ମହିଳା ଭାବରେ ଜଣେ ସାଂସଦଙ୍କୁ ଯେଉଁଭଳି ଭାବରେ ଗତ କାଲି ରାତିରେ କରାଯାଇଛି, ତାକୁ ପୁନର୍ବାର ମୁଁ ନିନ୍ଦା କରୁଛି, ଭର୍ସନା କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ଯେଉଁମାନେ ଲୋକ ଦାୟିତ୍ୱ ଦେଇଛନ୍ତି ସରକାର ଚଲାଇବା ପାଇଁ, ଏଭଳି ଅସାମ୍ବିଧାନିକ ବ୍ୟବହାର ପ୍ରଦର୍ଶନ ନ କରିବା ପାଇଁ ତାଙ୍କୁ ଚେତାବନୀ ମୁଁ ଦେଉଛି। ଧନ୍ୟବାଦ। ଦେଖନ୍ତୁ, ଏ ମମିତା ମେହରଙ୍କୁ ଯେଉଁ ପ୍ରତିବାଦ ଚାଲିଛି, ଇଏ ଘୋଷିତ ଚାଲିଛି, ଘୋଷଣା କରିଛନ୍ତି, ଅଘୋଷିତ ନାହିଁ। ଯୁବ ମୋର୍ଚ୍ଚାର ସଭାପତିମାନେ ପ୍ରତିବାଦ କରିବା ପାଇଁ ଘୋଷଣା କରିଛନ୍ତି, ତ ଅଘୋଷିତ ବା ଗଣତନ୍ତ୍ର ପାଇଁ ସ୍ୱାଚୀନ। ଧନ୍ୟବାଦ।